ଅସ୍ମିତା ଅସ୍ମିତା କର୍ପସ ଫଣ୍ଡରେ 200 କୋଟି ଆଗକୁ ଆହୁରି ବଢିବ। 25 ବର୍ଷ ସରକାରରେ ଅସ୍ମିତା ହୋଇଥିଲା ଅପମାନ। ମୋହନ ସରକାରରେ ଓଡ଼ିଆ ଅସ୍ମିତାକୁ ବଡ଼ ଆସନ। ବିଜେଡି ଶାସନରେ ଓଡ଼ିଆ ଅସ୍ମିତାକୁ ବିଲୋପ କରିବା ପାଇଁ ଚାଲିଥିଲା ବଡ଼ ଷଡ଼ଯନ୍ତ୍ର, ଯେଉଁଥିପାଇଁ 24 ନିର୍ବାଚନରେ ବିଜେଡିକୁ ଗାଦିଚ୍ୟୁତ କଲେ ଓଡ଼ିଶାବାସୀ। ବିଜେପିର ଓଡ଼ିଆ ଭାଷା, ସଂସ୍କୃତି ଓ ଅସ୍ମିତା ସୁରକ୍ଷାର ପ୍ରତିଶ୍ରୁତିକୁ ଭରସା କଲେ ଓଡ଼ିଆ ଲୋକ। ତେଣୁ ସରକାରକୁ ଆସିବାର ମାସେ ନ ପୂରୁଣୁ ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ କ୍ୟାବିନେଟ୍ ବୈଠକରେ ବିଜେପି ସରକାର ନେଇଛି ବଡ଼ ନିଷ୍ପତ୍ତି। ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ଓଡ଼ିଶାର କଳା, ସାହିତ୍ୟ, ସ୍ଥାପତ୍ୟ, ସଂସ୍କୃତି ଓ ଐତିହ୍ୟର ପ୍ରଚାର ପ୍ରସାରକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରାରମ୍ଭିକ ଭାବେ 200 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରିଛନ୍ତି ସରକାର। ଏହି ସ୍ୱତନ୍ତ୍ର ପାଣ୍ଠିରେ ବିଶେଷ କରି ଓଡ଼ିଆ ଅସ୍ମିତା ଭବନ ନିର୍ମାଣ କରାଯିବ। ଏହା ସହ ଓଡ଼ିଆ ଅନୁବାଦ ଏକାଡେମୀ, ବିଶ୍ୱସ୍ତରୀୟ ତାଳପତ୍ର ପୋଥି ସଂଗ୍ରହାଳୟ ପ୍ରତିଷ୍ଠା କରାଯିବ। ଓଡ଼ିଆ ଅସ୍ମିତା ପାଇଁ ପ୍ରାରମ୍ଭିକ ଭାବରେ ଗୋଟିଏ ସ୍ୱତନ୍ତ୍ର ପାଣ୍ଠି ବା କର୍ପସ ଫଣ୍ଡ ଗଠନ କରାଯାଇଛି, ସେଥିରେ 200 କୋଟି ଟଙ୍କା ରଖାଯାଇଛି। ଓଡ଼ିଆ ଅସ୍ମିତା ଭବନ ଗଠନ କରିବା, ଓଡ଼ିଆ ଅନୁବାଦ ଏକାଡେମୀ ପ୍ରତିଷ୍ଠା, ବିଶ୍ୱସ୍ତରୀୟ ତାଳପତ୍ର ପୋଥି ସଂଗ୍ରହାଳୟ ପ୍ରତିଷ୍ଠା, ପାଇକ ବିଦ୍ରୋହ ସ୍ମାରକୀର ଉନ୍ନତିକରଣ, ବାଲିଯାତ୍ରାକୁ ଆନ୍ତର୍ଜାତୀୟ ମାନ୍ୟତା ପାଇଁ ପ୍ରୟାସ। ସେହିପରି କର୍ପସ ଫଣ୍ଡକୁ ବ୍ୟବହାର କରି ପାଇକ ବିଦ୍ରୋହ ସ୍ମାରକୀର ଉନ୍ନତିକରଣ, ବାଲିଯାତ୍ରାକୁ ଆନ୍ତର୍ଜାତିକ ମାନ୍ୟତା ପାଇଁ ପ୍ରୟାସ କରାଯିବ। ସେହିପରି କଳାକାର ଗୌରବ ନିଧି ଯୋଜନା, ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ପ୍ରଶିକ୍ଷଣ ପାଇଁ ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଦେବେ ରାଜ୍ୟ ସରକାର। ଜାତୀୟ ଓ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା କରିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହାସହ ଜିଲ୍ଲାସ୍ତରୀୟ ଇ ଲାଇବ୍ରେରୀର ସ୍ଥାପନ କରିବେ ସରକାର। ସାଂସ୍କୃତିକ ଦଳ ପରିଚାଳନା ବ୍ୟବସ୍ଥା ଲାଗି ସ୍ଥିର କରାଯାଇଛି। ଏହା ସମ୍ପର୍କରେ ସବିଶେଷ ଗାଇଡ୍ଲାଇନ୍ ପ୍ରସ୍ତୁତ କରିବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବିଶେଷଜ୍ଞମାନଙ୍କୁ ନେଇ ଏକ କମିଟି ମଧ୍ୟ ରାଜ୍ୟ ସରକାର ଗଠନ କରିବେ। ଏହାସହ ଭବିଷ୍ୟତରେ ଆବଶ୍ୟକତା ଅନୁଯାୟୀ କର୍ପସ ଫଣ୍ଡ ବୃଦ୍ଧି କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କଳାକାର ଗୌରବ ନିଧି ଯୋଜନା, ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ପ୍ରଶିକ୍ଷଣ ନିମନ୍ତେ ଆର୍ଥିକ ପ୍ରୋତ୍ସାହନ, ଜାତୀୟ ବିଶ୍ୱବିଦ୍ୟାଳୟ ଓ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା, ଇ ଲାଇବ୍ରେରୀର ସ୍ଥାପନ, CTMSର ଉନ୍ନତିକରଣ ନିମିତ୍ତ ସ୍ଥିର କରାଯାଇଛି। ଭବିଷ୍ୟତରେ ଆବଶ୍ୟକତା ଅନୁସାରେ କର୍ପସ ଫଣ୍ଡର ଆକାର ମଧ୍ୟ ବୃଦ୍ଧି କରାଯିବ। ଓଡ଼ିଆ ଭାଷା, ଭାବାବେଗ ଓ ସଂସ୍କୃତି ରସାତଳଗାମୀ କରିଥିଲା ବିଜେଡି ସରକାର। ନବୀନ ପଟ୍ଟନାୟକଙ୍କ ଶାସନକାଳରେ ହୋଇଥିବା ବ୍ରହ୍ମ ବିଭ୍ରାଟ ଜଗନ୍ନାଥ ପ୍ରେମୀଙ୍କୁ କରିଥିଲା ଆହତ। କୋଭିଡ ସମୟରେ ରଥଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ଏପରିକି ନିର୍ବାଚନ ପୂର୍ବରୁ ବିଜେଡିର ପ୍ରଚାର ପାଇଁ ଜଗନ୍ନାଥଙ୍କୁ ଗାଡ଼ିରେ ବସାଇ ଚାଉଳ ଆଦାୟ କରିବାକୁ ନାପସନ୍ଦ କରିଥିଲେ ଲୋକେ। ରତ୍ନଭଣ୍ଡାରେ ରତ୍ନ ସୁରକ୍ଷାକୁ ନେଇ ସୃଷ୍ଟି ହୋଇଥିଲା ସନ୍ଦେହ। ଅହଙ୍କାରର ବଶବର୍ତ୍ତୀ ଥିଲା ବିଜେଡିର ଅଣ ଓଡ଼ିଆ ନେତୃତ୍ୱ। ଶ୍ରୀମନ୍ଦିର ଚାରିଦ୍ୱାର ନ ଖୋଲିବାକୁ ଥିଲା ନଛୋଡ଼ ବନ୍ଧା। ସୀମାରେ ସଙ୍କଟରେ ଥିଲା ଓଡ଼ିଆ ଭାଷା। ବିଚ୍ଛିନ୍ନାଞ୍ଚଳ ଓଡ଼ିଆମାନଙ୍କ ଭାଷା, ସଂସ୍କୃତି ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଉଦାସୀନ ଥିଲା ନବୀନ ସରକାର। ଏପରିକି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନିଜେ ଇଂରାଜୀ ଅକ୍ଷରରେ ଓଡ଼ିଆ ଲେଖାକୁ ପଢ଼ି ଭାଷଣ ଦେଉଥିଲେ। ବହୁ ବିଳମ୍ବରେ ସତ୍ୟବାଦୀଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସିନା ପ୍ରତିଷ୍ଠା ହେଲା, କିନ୍ତୁ ନିୟମିତ ଅଧ୍ୟାପକ ଦେଇନଥିଲା ବିଜେଡି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରା ଓ ଦୀପକ ସାହୁଙ୍କ ସହ ରୋଶନ ରଥ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपंक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु।